ଚାଲ ଦିନ କେନେ କେ ନଦୀ ଇ ପାଖ ନଦୀ ତାପରେ ଏଇଟା ଶୁଖଉଛ ଏଇଟା ମାନେ କେତେ କିଲୋ ଏଇଟା ଥିବା କିଲୋ ହେଇଯିବା 50 କିଲୋ ଶୁଖିଲେ କେତେ ହେବା ଏଇଟା 2 ଡବା ଡବା କେତେ ବିକଛ 120 ବିକଛ ଆଉ ବୋଲେ ଏଇଟା 240 ଟଙ୍କା ହେବା ନାଇଁ କି ଆଚ୍ଛା ବୋଲେ କେତେ କମାନି ହେଇଯିବ ମାସ ଏଇଟା ହେଲେ ବି 2-3 ହଜାର ବେଶୀ କିଏ କିଏ ଅଛ ସେ ଘରେ ସବୁ ଯାଇସ ଠିକ୍ ଅଛି କମ ଏମିତି ଠିକ୍ସେ ରଖ ଛୁଆମାନେ ପଢ଼ୁଛନ୍ ସ୍କୁଲ୍ରୁ ଆସିଲେ ଯାଇସ ପଢି ଯାଇସନ୍ ତାପରେ 10 ବଜେ ଆଚ୍ଛା ଆସିଲେ କେବେ କେବେ ଯାଇସନ୍ ନାଇଁ କି ଛୁଟି ଦିନେ ଛୁଟି ଦିନେ ଯାଇସନ୍